କ'ଣ କଡ଼ିପତ୍ତା ନାଁ ଶୁଣି ଡରିଗଲ ନା କ'ଣ? ଆରେ ଥରେ ବନାଅ ଭାଇମାନେ, ମୁଣ୍ଡ ଖରାପ ହେଇଯିବ, ବହୁତ ଟେଷ୍ଟ। ଦେଖ, ପିଲାଟା ବି ଖାଇକି ଏମିତି କହୁଛି, "ମସ୍ତ ଲାଗୁଛି ମାମା, मुझे और चाहिए।" ମୁଁ ତ ଖାଇକି ପୁରା ପାଗଳ ହେଇଗଲି। କହିଲି ଆଉ ଆଉ ମୋର ମେଣ୍ଟାଲ କଣ୍ଡିସନ୍ ପୁରା ଖରାପ ହେଇଗଲା। ମୁଁ କହିଲି, ଏତେ ଟେଷ୍ଟ, ଚାଲ ବନେଇବା। ଏଥିରେ ଦରକାର ପିଆଜ, କଡ଼ିପତ୍ତା, କଞ୍ଚାଲଙ୍କା, ଟମାଟୋ, 2ଟା ମ୍ୟାଗି ଆଉ ତେଲ, ଲୁଣ। ଆଗେ କଢ଼ା ଗରମ କରିଦେବା, ତେଲ ଟିକେ ପକାଇଦେବା। ତେଲ ପକାଇ ଦେଇକି ସବୁଆଡ଼େ ତାକୁ ଖେଳେଇ ଦେଲେ, ତାପରେ ସେଥିରେ କଞ୍ଚାଲଙ୍କା ପକାଇଦେବା। କଞ୍ଚାଲଙ୍କା ପକାଇଲା ପରେ ତାକୁ ଟିକେ ଘାଣ୍ଟି ଦେବା, ନାଡ଼ି ଦେବା। ତାପରେ ସେଇଟା ଯେମିତି ଟିକେ ଫୁଟିଯିବ, ଇଏ ହେଇଯିବ, ତାପରେ କଡ଼ିପତ୍ତା ପକାଇଦେବା। କଡ଼ିପତ୍ତା ମୁଁ ଏଠି ତିନି ଚାରିଟା ବନେଇଛି, ଅଳ୍ପ, ଆପଣ ବି ସେମିତି ନେଇଯାଆନ୍ତୁ। ତାପରେ ଦେଇଦେବା ପିଆଜ, ତାକୁ ଟିକେ ଭାଜିଦେବା ଭଲସେ ପିଆଜକୁ। ତାକୁ ପିଆଜ ଯେମିତି ଟିକେ ଭାଜିଗଲା, ମୋତେ ଲାଗିଲା ଆଉ ଟିକେ ତେଲ ଦରକାର, ଆଉ ଅଳ୍ପ ଟିକେ ତେଲ ଦେଇଦେଲି। ପୁଣି ତାକୁ ଭାଜିଲି, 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 ଭଲସେ ଭାଜିଲି। ତାପରେ ସେଥିରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ପିଆଜ ଟିକେ ଜଲ୍ଦି ହେଇଯାଏ, ହେଲା। ଏଇଟା ତ ସମସ୍ତେ ଜାଣିଛ, ଆଉ କ'ଣ? ତାପରେ ସେଥିରେ ତାପରେ ଲୁଣ ପକାଇଦେଲି ଆଉ ଟିକେ। ତାପରେ ପିଆଜ ଆଉ ଟିକେ ଭଲସେ ଭାଜିଗଲା ପରେ ଟମାଟୋ ପକାଇଦେଲି। ଟମାଟୋକୁ ପୁଣି ତାକୁ ଭାଜିଲି, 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 ଏତେ ଭାଜିଲି ସେ ଶେଷରେ ପୁରା ତାକୁ ପୁରା ଚକମାଚୁର କରିଦେଲି। ତାକୁ ପୁରା ଭାଜିଲି ଭଲସେ। ଭାଜି ସାରିଲା ପରେ ତାପରେ ମୁଁ ସେଥିରେ ଇଏ ପକାଇବି, ସେଟା ସେଥିରେ ପାଣି ପକାଇବି ଗୋଟେ ବାଉଲ୍। ଦେଖ, ମାନେ ଗୋଟେ ଗ୍ଲାସ୍ ପୁରା ପାଣି ପକାଇଦେଲି। ତାପରେ ମୋତେ ଲାଗିଲା ଲୁଣ ଟିକେ କମିଯିବ, ପୁଣି ଲୁଣ ଟିକେ ପକାଇଲି। ତାପରେ ତାକୁ ଟିକେ ଭଲସେ ଏମିତି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଦେଖିଲି ଗୋଟେ ଚୋର ଘରେ ବସିଛି। ଆସିକି ଚୋର ଦେଖୁଛି ମ୍ୟାଗିଟା ଟିକେ ଖାଇବ, କଞ୍ଚା ମ୍ୟାଗି। ଚେଷ୍ଟା କଲା, ହେଇପାରିଲାନି। ତାପରେ ମୁଁ ତାକୁ ଟିକେ ଦେଲି, ଖୁସି ହେଇଗଲା। ଖୁସି ହେଇକି ନେଇକି ପଳେଇଲା। ତାପରେ ପାଣିରେ ତା ଭିତରେ ଫୁଟ ବି ଆସିଯାଇଥିଲା। ଏମିତି ଫୁଟ ଆସିସାରିଲା, ମୁଁ ମ୍ୟାଗି 2ଟାକୁ ପକାଇଦେଲି ସେ ପାଣିରେ। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେଲି ଆଉ ଟିକେ କମେଇଦେଲି। ତାପରେ ହାଲକା ହାଲକା କରିକି ଫୁଟ ଆସିଲା। ତାପରେ ମ୍ୟାଗି 2ଟାକୁ ତାକୁ ମୁଁ ଉଲଟେଇ ଦେଲି, ଗୋଳେଇ ଦେଲି, ଉଲଟେଇ ଦେଲି। ତାପରେ ମ୍ୟାଗି ମସଲା ପକାଇଦେଲି। ସେ ତାର ଫୁଟୁଥିଲା ଅଳ୍ପ ଅଳ୍ପ, ସେଥିରେ ମ୍ୟାଗି ମସଲା ପକାଇଦେଲି। 2ଟା ଯାକ ପକାଇ ସାରିଲା ପରେ ତାକୁ ଭଲସେ ନା ଗୋଳେଇ ଦେବି। ଆଉ ଏଇଟା ଟିକେ ମିଡ଼ିୟମ୍ ଆଞ୍ଚରେ ସବୁ ବନେଇବେ। ଯେତେବେଳେ ବି ବନେଇବେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ପକାଇବେ। ତାପରେ ସେଥିରେ ସେଟାକୁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ପୁଣି ଫୁଟିବାକୁ ଛାଡ଼ିଦେଲି। ତାପରେ ଆସିଲା ଲାଷ୍ଟରେ ମୁଁ ଆଣିନଥିଲି, ସେଇଟା ହେଉଛି ଆମର ଟମାଟୋ ସସ୍। ତାପରେ ଗଲି ଫ୍ରିଜରେ, ଦେଖିଲି ଟମାଟୋ ସସ୍ ଅଛି। ଟମାଟୋ ସସ୍ ନେଇ ଆସିଲି। ଏ କେଚପ୍ଟା, ସସ୍ ନାହିଁ। ତାପରେ ସେଥିରେ ଟିକେ କ'ଣ ଟମାଟୋ କେଚପ୍ ପକାଇଦେଲି ମ୍ୟାଗିରେ। ପକାଇ ଦେଇ ସାରିଲା ପରେ ତାପରେ କେଚପ୍ର ସେଥିର ନାହିଁ ବୋଧେ, କାଟି ହେଇଛି କି କ'ଣ ଜାଣିପାରୁନି। ହଁ, ଏବେ ଅଛି। ଏଇବା ଟମାଟୋର କେଚପ୍ ପକାଇଦେଲି। କେଚପ୍ ପକାଇ ଦେଇ ସାରିଲା ପରେ ସେଥିରେ ମୁଁ ଦେଇ ତାପରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଅଳ୍ପ ଟାଇମ୍ ଫୁଟିବାକୁ ତାକୁ ଛାଡ଼ିଦେଲି। ଅଳ୍ପ ଟାଇମ୍ ଏମିତି ଫୁଟିଲେ, ଦେଖିଲି ଆହୁରି ପାଣି ଏତେ ଗୁଡ଼ାକ ଅଛି, ତେଣୁ ଆଉ ଟିକେ ଫୁଟିବ, ଟାଇମ୍ ଲାଗିବ। ଟୁଙ୍ଗ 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 ବସିଲି, କିଛି ସମୟ ପରେ ହେଇଗଲା। ତାପରେ ମୁଁ ଗୋଟେ ସ୍ମାଇଲି ବନେଇଦେଲି। ଆଉ ଯେମିତି ଖାଇଲି, ବିଶ୍ୱାସ କର, ମୁଁ ପୁରା ପାଗଳ ହେଇଗଲି। ଆକ୍ଚୁଆଲି ରେସିପିଟା ମୋର ନାହିଁ, ମୁଁ ଏମିତି ଦେଖିଥିଲି ୟୁଟ୍ୟୁବରୁ କି ଇନଷ୍ଟାଗ୍ରାମରୁ, ସେଇଠୁ ବନେଇଛି।